ଖାଲି ମାଛରେ ତିଆରି ମାଛ ଛିଞ୍ଚଡ଼ା ନାଁ ଶୁଣିଲେ ହିଁ ଓଡ଼ିଆ ଘର ସୁଆଦ ମନେ ପଡ଼ିଯାଏ। ଅଳ୍ପ ସାମଗ୍ରୀରେ ଆଉ କମ୍ ସମୟରେ କେତେ ସ୍ୱାଦିଷ୍ଟ ହୁଏ ତା'ର ତୁଳନା ନାହିଁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମାଛ ଛିଞ୍ଚଡ଼ା। ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳେଇ ମାଛକୁ ଭାଜି ନେବା। ସେହି ଭଜା ମାଛକୁ ଏହିପରି ଭାବରେ ଛେଚି ନେବା। କଡ଼େଇରେ ତେଲ ଗରମ କରି ଜିରା ସୋରିଷ ଟିକେ ପକାଇ ପିଆଜ ପକାଇବା। ଏବେ ଅଦା ରସୁଣ ଛେଚା ଆଉ କଟା ଟମାଟୋ ପକାଇ ଗୋଳେଇ ଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଧନିଆ ପାଉଡ଼ର ଲଙ୍କା ପାଉଡ଼ର ଚିକେନ୍ ମସଲା ଆଉ ଗରମ ମସଲା ପକାଇଛି। ପୂର୍ବରୁ ଛେଚିକି ରଖିଥିବା ମାଛକୁ ପକାଇଦେବା। କିଛି ସମୟ କଷିଲା ପରେ ସେଥିରେ ଟିକେ ପାଣି ଦେଇଦେବା। ଏବେ ଛିଞ୍ଚଡ଼ା ହୋଇ ଆସିଲାଣି, ସେଥିରେ ଧନିଆ ପତ୍ର ପକାଇ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମାଛ ଛିଞ୍ଚଡ଼ା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।